ପାକିସ୍ତାନର ଦ୍ରୁତ ବୋଲର ସାହିନ ଶାହ ଆଫ୍ରିଦିଙ୍କୁ ଟାର୍ଗେଟ କଲେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଉଥିବା ଏସିଆ କପ୍ର ସୁପର 4 ମୁକାବିଲାରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ପାକିସ୍ତାନ। ଗତ ମ୍ୟାଚ୍ରେ ଭାରତୀୟ ଟପ୍ ଅର୍ଡରକୁ ହଇରାଣ କରିଥିବା ପାକିସ୍ତାନର ବାମହାତୀ ପେସ୍ ବୋଲର ସାହିନ ଶାହ ଆଫ୍ରିଦିଙ୍କୁ ଆଜି ଟାର୍ଗେଟ କରିଥିଲେ ଇଣ୍ଡିଆନ୍ ଓପନର ଶୁଭମନ ଗିଲ୍। ଆଫ୍ରିଦିଙ୍କ ବଲକୁ ମଇଦାନର ଚତୁର୍ଦିଗକୁ ଧୁଆଁଧାର ସଟ୍ ଖାଲି ମାରିଥିଲେ ଗିଲ୍। ଗିଲ୍ଙ୍କ ନିର୍ଘାତ ମାଡ଼ରେ ପ୍ରଥମରୁ ହିଁ ଧରାଶାୟୀ ହୋଇଥିଲା ପାକିସ୍ତାନ। ଭାରତୀୟ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମ ୱିକେଟରେ ହିଁ 121 ରନ୍ର ଧୁଆଁଧାର ପାର୍ଟନରସିପ୍ କରିଥିଲେ। ଆଫ୍ରିଦିଙ୍କ ପଞ୍ଚମ ଓଭରରେ ଗିଲ୍ 3ଟି ଧୁଆଁଧାର ଚୌକା ମାରିଥିଲେ, ଯାହା ଆଜି ମ୍ୟାଚ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉଟ୍ ହେବା ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମା 49ଟି ବଲ୍ରେ 6ଟି ଚୌକା ଓ 4ଟି ଲମ୍ବା ଛକା ସହିତ 56 ରନ୍ ସ୍କୋର କରିଥିଲେ ଓ ଶୁଭମନ ଗିଲ୍ 52ଟି ବଲ୍ରୁ 10ଟି ଚୌକା ସହ 58 ରନ୍ ସଂଗ୍ରହ କରିଥିଲେ।